ବାରିପଦା ସହରରେ ମାତିଛି ହାତୀ। ଗୁରୁବାର ସକାଳୁ ସକାଳୁ ବାରିପଦା ସହରକୁ ଗଜରାଜ ପ୍ରବେଶ କରିଛନ୍ତି। ଗୋଠ ଛଡ଼ା ଗୋଟିଏ ହାତୀଟି ପ୍ରବେଶ କରିଥିବା ବେଳେ ହାତୀକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ବାତାବରଣ ଦେଖିବାକୁ ମିଳିଛି। ଗୁରୁବାର ସକାଳ ସମୟରେ ବାରିପଦା ବନଖଣ୍ଡ ଅନ୍ତର୍ଗତ ବାରିପଦା ପୌରପାଳିକାର ବିଭିନ୍ନ ସ୍ଥାନରେ ହାତୀ ଛୁଆଟି ଉତ୍ପାତ ଜାରି ରଖିଥିଲା। ପ୍ରଥମେ ଭୋର ସମୟରେ ଏମ୍କେସି ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ହାତୀ ବୁଲୁଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। କୌଣସି କାରଣ ପାଇଁ ହାତୀଟି ଗୋଠଛଡ଼ା ହୋଇ ସହର ମଧ୍ୟକୁ ପଶି ଆସିଥିବା ନେଇ ସ୍ଥାନୀୟ ଲୋକମାନେ ସନ୍ଦେହ କରିଥିଲେ। ଏନେଇ ବନ ବିଭାଗ ଓ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ତେବେ ଫେରିଯିବା ପାଇଁ ବାଟ ଖୋଜି ପାଇ ପାରୁନଥିବା ବେଳେ ହାତୀଟି ଏମ୍କେସି ଉଚ୍ଚ ବିଦ୍ୟାଳୟ ପରିସରରେ ବହୁ ସମୟ ଧରି ଚଳପ୍ରଚଳ କରିଥିଲା। କ୍ୟାମ୍ପସ ଭିତରେ ହଷ୍ଟେଲ ଛାତ୍ରମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କୁ ଘରୁ ନ ବାହାରିବା ପାଇଁ ବନ ବିଭାଗ ପକ୍ଷରୁ କୁହାଯିବା ସହ କିଛି ସମୟ ପାଇଁ ବିଦ୍ୟୁତ କାଟ ହୋଇଥିଲା। ଏଥିପରେ ସେଠାରୁ ବାହାରି ପଶୁ ଚିକିତ୍ସା କେନ୍ଦ୍ର ହୋଇ ବଡ଼ ବଜାର ଅଞ୍ଚଳରେ କିଛି ସମୟ ଚଳପ୍ରଚଳ କରିଥିଲା। ପରେ ପରେ ନଦୀ ପାର ହୋଇ ବୁଢ଼ା ରାଉଳ ମଠ ହୋଇ ନିକଟସ୍ଥ ଜଙ୍ଗଲ ଅଞ୍ଚଳ ଦେଇ ଚଳପ୍ରଚଳ କରୁଥିବାର ସୂଚନା ମିଳିଛି। ବହୁ ସମୟର ପରିଶ୍ରମ ପରେ ହାତୀକୁ ଜନବସତିଠାରୁ ଦୂର ଜଙ୍ଗଲ ଆଡ଼କୁ ନେବାକୁ ବନ ବିଭାଗ କର୍ମଚାରୀମାନେ ସଫଳ ହୋଇଥିଲେ। ହାତୀଟି କାହାରି କିଛି କ୍ଷୟକ୍ଷତି କରିଥିବାର ଖବର ନଥିବା ବେଳେ ଏମ୍କେସି ଉଚ୍ଚ ବିଦ୍ୟାଳୟର ସମ୍ମୁଖ ଫାଟକଟି ଗୋଟେ କୋଡ଼ କେବଳ ଭାଙ୍ଗି ଯାଇଥିବା ବେଳେ ସୂଚନା ମିଳିଛି। ନା ମଜା ନାହିଁ ତାକୁ ଆରେ ମୁଁ କହୁଛି ସେତେବେଳେ ଗାଟାକୁ ସେଇଠି ରଖ କାହାର ରଖିଦେଲା ଗାଟାକୁ ଆଉ ମୁଁ ସେତେବେଳେ କହୁଛି ସେଠୁ କଥା ମାନେ ଆରେ ଗୋଟେ ବୟ ସିଆଡ଼େ ନାହିଁ।